ଶ୍ରୀମଦ୍ ଭଗବତ୍ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ସେ ନିଜେ ହେଉଛନ୍ତି କ୍ଷର ବିନାଶଶୀଳ ପୁଣି ଅକ୍ଷର ଅବିନାଶୀ। ତେଣୁ ଲୋକ ସମାଜରେ ସେ ହେଉଛନ୍ତି ପୁରୁଷୋତ୍ତମ ଯେ ତାଙ୍କୁ ପ୍ରଧାନ ମାନବ ବୋଲି ଭାବେ। ଜଡ଼ରୁ ପୃଥକ୍ ପ୍ରଧାନ ଆତ୍ମା କରେ ସେ ପ୍ରକୃତ ତତ୍ତ୍ୱଦର୍ଶୀ। ମାତ୍ର ଯେ ସନ୍ଦେହୀ ତାର ସିଦ୍ଧି ହୁଏ ନାହିଁ। ଭଗବତ୍ ଗୀତାର ରଚନା କାଳ ଅର୍ଥାତ୍ ପ୍ରଥମ ବା ଦ୍ୱିତୀୟ ଶତାବ୍ଦୀ ଧରାଗଲେ ସେତେବେଳକୁ ପୁରୁଷୋତ୍ତମ ଚେତନା ଏଇ ଦୃଷ୍ଟିରୁ ପ୍ରତିଷ୍ଠା ପାଇଁ ସାରିଥିବା ଜଣାଯାଏ। ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ ଏଇ ଦୃଷ୍ଟିରୁ ପ୍ରତିଷ୍ଠା ପାଇଁ ସାରିଥିବା ଜଣାଯାଏ। ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କ ଚେତନା ହେଉଛି ବିଶ୍ୱବ୍ୟାପ୍ତ ପୁରୁଷୋତ୍ତମ ଚେତନା। ପଣ୍ଡିତ ନୀଳକଣ୍ଠ ପୁରୁଷୋତ୍ତମର ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ତାଙ୍କ ମତରେ ନିଜ ସୁଖ ସାଧନ କାଳରେ ବ୍ୟକ୍ତି ହେଉଛି ପୁରୁଷ। ସେହି ବ୍ୟକ୍ତି ନିଜ ପରିବାର ଅଞ୍ଚଳ ଓ ଦେଶର ସୁଖରେ ବ୍ରତୀ ହୁଏ, ସେତେବେଳେ ସେ ପୁରୁଷୋତ୍ତର ଏବଂ ସମଗ୍ର ଜଗତକୁ ଆତ୍ମା ପୁରୁଷ ସହିତ ଏକାକାର କରିପାରେ, ସେତେବେଳେ ତାର ଚେତନା ସମ୍ପ୍ରସାରିତ ହୋଇ ପୁରୁଷୋତ୍ତମରେ ପରିଣତ ହୋଇଯାଏ। ଜଗନ୍ନାଥ ଚେତନା ହେଉଛି ସେହି ପୁରୁଷୋତ୍ତମ ଚେତନା ବା ବିଶ୍ୱ ଚେତନା। ଧ୍ୟାନ ଦେବା ଯୋଗ୍ୟ କିଛି ନକାରାତ୍ମକ କଥା, ପାଖ ପଡ଼ୋଶୀମାନଙ୍କୁ ଜାଣିଶୁଣି ବିରକ୍ତ କରିବା, ବେଶୀ ଧ୍ୱନିରେ ଗୀତ ବଜାଇବା, ପଡ଼ୋଶୀ ଘରେ ରୋଗୀ କିମ୍ବା ପରୀକ୍ଷା ଦେଉଥିବା ପିଲା ପାଠ ପଢ଼ୁଥାଉ ପଛେ ନିଜର ଘରେ ଭୋଜିର ଆୟୋଜନ କରି ହାଲ୍ଲା କରିବା, ଦୁଃଖିତ ଧନ୍ୟବାଦ ପରି ବିନମ୍ର ଶବ୍ଦ କହିବା ପାଇଁ ସଂକୋଚ କରିବା, ସମସ୍ତଙ୍କୁ ବିନା କାରଣରେ ରାୟ ଦେବା, ବରଂ କାହାକୁ ଏହାଦ୍ୱାରା ଖରାପ ଲାଗୁ ପଛେ ସାଙ୍ଗମାନଙ୍କର ଜିନିଷକୁ ବିନା ଦ୍ୱିଧାରେ ବ୍ୟବହାର କରିବା, କାହାର ଗାଡ଼ି ମାଗି ନେଇ ପୁରା ପେଟ୍ରୋଲ ଖତମ କରିବା ପରେ ଫେରାଇବା, ନିଜର ବାଳୁଙ୍ଗା ପିଲାଙ୍କୁ ପଡ଼ୋଶୀ ଘରକୁ ଖେଳିବାକୁ ପଠାଇ ଦେଇ ନିଜେ ଶାନ୍ତିରେ ଶୋଇପଡ଼ିବା ବା କେଉଁଠିକୁ ବୁଲିବାକୁ ପଳାଇବା, କାହାର ପତ୍ରିକା ବହି ସିଡ଼ି ଆଦି ମାଗି ଆଣି ଖରାପ ଅବସ୍ଥାରେ ଫେରାଇବା ବା ଫେରେଇବା କଥା ହିଁ ଭୁଲିଯିବା, ଇଲେକ୍ଟ୍ରୋନିକ୍ସ ଜିନିଷ ମାଗି ଖରାପ କରି ବିନା ଠିକ୍ କରି ଫେରାଇବା। କିଛି ସୁନ୍ଦର ବାଣୀ, ଚରିତ୍ର ହେଉଛି ଜୀବନର ସବୁଠାରୁ ମୂଲ୍ୟବାନ ବସ୍ତୁ। ଦୟା ହେଉଛି ମାନବର କୋମଳତମ ଭାବନାର ପ୍ରତୀକ। ନିଜର ଦୋଷକୁ ଭୁଲି ଅନ୍ୟର ଦୋଷ ଦେଖିବା କାରଣ ମନୁଷ୍ୟର ପ୍ରକୃତି। ଏଥିପାଇଁ ଶେଷରେ ସେ ନୈରାଶ୍ୟର ଦୁଃଖ ଭୋଗେ। ମିଥ୍ୟା ଆତ୍ମାକୁ ଖାଇଯାଏ, ସତ୍ୟ ପୃଷ୍ଟ କରେ। ବାପା ମା ଉତ୍ତରାଧିକାର ସୂତ୍ରରେ ସନ୍ତାନମାନଙ୍କୁ ସବୁଠାରୁ ମୂଲ୍ୟବାନ ଯେଉଁ ସମ୍ପଦ ଦେଇପାରନ୍ତି ତାହା ହେଉଛି ଚରିତ୍ର। ତ୍ୟାଗ ହିଁ ମଣିଷକୁ ପଶୁଠାରୁ ଅଲଗା କରେ। ଯିଏ ମାନବ ଜାତିର ସେବା କରେ ତା ହୃଦୟରେ ଭଗବାନ ବିଜେ କରନ୍ତି। ଧର୍ମକୁ ସମାଜରୁ ବହିଷ୍କାର କରିବା ବନ୍ଧ୍ୟା ଗର୍ଭରୁ ପୁତ୍ରଜାତ କରିବା ପରି ଅସମ୍ଭବ। ପୂଜା ପାଇଁ ଅନ୍ତର ନିର୍ମଳ ହେବା ଦରକାର। ସକଳ ଧର୍ମର ଆତ୍ମା ଏକ। ସାହସୀ ବ୍ୟକ୍ତି ହିଁ ଅହିଂସା ଆଚରଣ କରିବାକୁ ସକ୍ଷମ। ଭୀରୁ ପକ୍ଷରେ ତାହା ସମ୍ଭବ ନୁହେଁ। ଜୟ ଶ୍ରୀ ଜଗନ୍ନାଥ।